ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ମାନେ ହନୁମାନଙ୍କର ଜନ୍ମଦିନ। ଆଉ ଆଜି ସବୁ ହନୁମାନଙ୍କ ମନ୍ଦିରରେ ଯଜ୍ଞ ହେଉଥିବ ଆଉ ଠାକୁରଙ୍କର ପୂଜାର୍ଚ୍ଚନା ବି ଚାଲିଥିବ। ଆଉ ସେଥିପାଇଁ ହିଁ ଆମେ ଆମ ଗାଁକୁ ଆସିଛୁ। ଆଉ ଏବେ ତ ଆମେ ମନ୍ଦିର ଯାଇନୁ, କାହିଁକିନା ଘର ଠାକୁର ପୂଜା ଚାଲିଛି। ଆଉ ମୁଁ ଠାକୁରଙ୍କ ପାଇଁ ବି ହାର ଗୁନ୍ଥିନି, ଯାଉଛି ହାର ଗୁନ୍ଥିବି। ଆଉ ତା ପୂର୍ବରୁ ମୁଁ ଟିକେ ଆମ ଘର ଆଉ ବାହାର ମୁଁ ସବୁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି ଆମ ଗାଁର। ଦେଖନ୍ତୁ, ଏଠି ରାସ୍ତା ଆଉ ଏଇଟା ଏଣ୍ଟ୍ରି ହେଉଛି ଘର। ଘରରେ ଆମ୍ବ ଗଛ ଆମର ଅଛି, ଦେଖନ୍ତୁ। ଏଇଠି ଗୋଟେ ଚୁଲି ଅଛି ଆମର, ଯେଉଁଟାକି ଧାନ ଉଁସା ହୁଏ। ଆଉ ଏଇଟା ଗୋଟେ ଛୋଟ ଚାଳି ଘର କରାହେଇଛି ଆମର ଜାଳ ଫାଳ ରହିବା ପାଇଁ, କାହିଁକିନା ବର୍ଷା ଦିନ ଓଦା ହେଇଯିବ। ଛୋଟ ଏଇଟା କରାହେଇଛି ଚାଳି, କେବଳ ଜାଳ ରହିବା ପାଇଁକି। ଆଉ ଏଇଠି ଟ୍ୟାପ୍ ଲାଗିଛି। ଆଉ ଏଇଟା ହେଉଛି ଘରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ମୁଁ ଆଜି ଝୋଟି ପକେଇଛି ପଣା ସଂକ୍ରାନ୍ତିରେ। ତାପରେ ଏଇଟା ହେଉଛି ଘର, ଏଇଟା ହେଉଛି ଆମର ଅଗଣା। ଏଠି ବି ଆମର ଚୁଲି ଅଛି, ରୋଷେଇ ହୁଏ। ଚୁଲିରେ ରୋଷେଇ ହାତ ରନ୍ଧାଟା ବହୁତ ହି ଭଲ ଲାଗେ ସମସ୍ତଙ୍କୁ, କାରଣ ତା ଟେଷ୍ଟ ହିଁ ଅଲଗା ଆସେ। ଏଇଟା ବି ଆମର ଘର। ଏପଟେ ସିଢ଼ି ପାହାଚ ଅଛି ଛାତ ଉପରକୁ ଯିବା ପାଇଁକି। କେତେ ଗଛ ଅଛି ଦେଖନ୍ତୁ। ଆଜି ଆକାଶ ପାଗଟା ଆଜି କେତେ ସୁନ୍ଦର ଦେଇଛି। ଆମର ଶାଗ ଲଗା ହେଇଛି, ଦେଖନ୍ତୁ। ଆଉ ଏଠି କଲରା ଗଛ ଆଉ କଞ୍ଚା ଲଙ୍କା ଦେଖନ୍ତୁ, ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ହେଇଛି, ପୁରା ଦେଶୀ କଞ୍ଚା ଲଙ୍କା। କାହିଁକିନା ବାରି ଫାରି ଥିଲେ ଏଇରା ସବୁ ଲଗେଇ। ଏଇଟା ହେଉଛି ଆମ ବାରି, ବାରିକି ଯିବାକୁ ରାସ୍ତା। ଏଠି ଆମର ଗୋଟେ ଛୋଟ କୂଅଟେ ଅଛି ଆଉ ଏଠି ଚଉତରା କରାହେଇଛି। ଆଉ ଦେଇ ଆମର ଠାକୁର ପୂଜା ପାଇଁ ବାସନ କୁସନ ମାଜିକି ଗଲେଣି। ଆଉ ଦେଖନ୍ତୁ, ଏପଟେ ବାରିକି ଯିବାକୁ ରାସ୍ତା। ଗାଁ ଗହଳିରେ ତ ସମସ୍ତଙ୍କର ବାରି ହିଁ ଥାଏ ଆଉ ବାରିରେ ବହୁତ ସାରା ଗଛ ଲଗା ହୁଏ। ବହୁତ ଭଲ ଲାଗେ, ମାନେ ପୁରା ମାନେ ଯେମିତି ଗ୍ରୀନ୍ ଗ୍ରୀନ୍ କୁହନ୍ତି ଦେଖାଯାଏ। ଆଉ ଖଳା। ଏଇଟା ହେଉଛି ଖଳା, ମୁଁ ଏଠି ନଡ଼ା ଜାଣିନି, ଫଡ଼ା ଗାଁରେ ରଖାଯାଏ। କୁହନ୍ତି। ମୁଁ ତ ଆଉ ଜାଣିନି, ଏଠି କିନ୍ତୁ କହନ୍ତି ୟାକୁ ସବୁ ଖଳା। କିନ୍ତୁ ରହିବା ଆମେ ତ ଘର କେବେ ଯୋଉ ଶୁଣିନୁ, ନଡ଼ା ଆମେ ତ ଫଡ଼ା ସହରରେ ରଖନ୍ତି ବଢ଼ିଛୁ, ଗାଁ ଘର ପରିବେଶରେ ରହେ। ଆମେ ଜାଣିନୁ କାହାକୁ କ'ଣ କୁହାଯାଏ। ଏଇଟା ହେଉଛି ଆମ କିନ୍ତୁ ବାରି ଶାଶୁଘର ପୁରା, ଆସିଲା ପରେ ମୁଁ ଜାଣିଲି ଦେଖନ୍ତୁ ଏଇଟା ଖଳା ବୋଲି। ଆଉ ଏଠି ପୁରୁଣା ଘର ବି ଆଗରୁ ଥିଲା। କେତେ ସାରା ତ ଗଛ ଯାହା ଥାଏ, ଶାଶୁଘରେ କେତେ ଗଛ, କହୁଥିଲେ କୋଇଲା ମୋତେ। ଗଛ, ଆଉ ଦେଖନ୍ତୁ, ଏଇଟା ହେଉଛି ତାପରେ ଆମ ବାରି, ବାଉଁଶ ପୁରା ଗଛ, ନଡ଼ିଆ ଗଛ ନଡ଼ିଆ ବହୁତ ଗଛ, ସାରା ଅଛି। ଟୋଟାଲ ଆଉ ବାରିଟା ଆକାଶିଆ ପୁରା ଗଛ ଭରା। ବି ଲଗା ହେଇଛି, ମୋ ହଜବେଣ୍ଡ ଲଗେଇଛନ୍ତି, କାହିଁକିନା ବାରି ପୁରା ଏସବୁ ଫାଙ୍କା ଥିଲା। ୟୁକାଲି କହିଲେ ପଟାସିଆ ଫାଙ୍କା ଫାଙ୍କା କ'ଣ ପାଇଁ ରହିବ, ଗଛ ସବୁ ଆକାଶିଆ ଗଛ ଲଗା ହେଇଛି। ଲଗେଇଦେଲେ ସୁନ୍ଦରକୁ ସୁନ୍ଦର ପୁରା ଦେଖାଯିବ ଜଙ୍ଗଲ ଆଉ ତା ଭିଉ ପତ୍ର ଆସୁଛି ବି ନା, ପୁରା ଚୁଲି ଜଙ୍ଗଲ ଜାଳିବାରେ ଭଳିଆ। ବି ସୁବିଧା ହେବ। ବହୁତ ଲୋକ ଦେଖନ୍ତୁ ବି ନିଅନ୍ତି କେତେ ପତ୍ର ସୁନ୍ଦର ସବୁ ଜାଳିବା ପାଇଁ। ଦେଖାଯାଉଛି। ଆଉ ବାଉଁଶ ଗଛ, ଚାଖୁଣ୍ଡା ଗଛ, ବିଭିନ୍ନ ଆମ୍ବ ଇଏ ଆମ ଗଛ, ଘର। ବିଭିନ୍ନ ପ୍ରକାର ଗଛ ଅଛି। ଆଉ ବହୁତ ଗାଈ ବି ଚରନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଣ ଫିଲ୍ ହେଉଛି। ଦେଖନ୍ତୁ, ଇଏ ମୋର ଗୋଟେ ନାତି ହବ। ମୁଁ ଆଈ ଏଇଠି ଅନା। ହେଇଗଲିଣି, କ'ଣ କହିବ, ଆଈ ହେଇଗଲିଣି। ତାପରେ ଏବେ ମୁଁ ବାହାରି ପଡ଼ିଲୁ ମନ୍ଦିର। ଦେଖନ୍ତୁ, ମୁଁ ଫୁଲହାର ଗୁନ୍ଥି ସାରିଛି। ଆମେ ଏବେ ମନ୍ଦିର ବାହାରିଲୁ। ଏଇଟା ହେଉଛି ରାସ୍ତା ମନ୍ଦିରକୁ ଯିବା ପାଇଁକି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଗାଁ ପରିବେଶ, ସତରେ ବହୁତ ହି ସୁନ୍ଦର। ପୁରା ମନ ମୋହି ଯାଉଛି ପୁରା, ଏତେ ସୁନ୍ଦର ରାସ୍ତା। ଆଉ ବହୁତ ଦିନ ପରେ ଠାକୁରଙ୍କ ଦର୍ଶନ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ହନୁମାନଙ୍କ ମନ୍ଦିର। ଆଉ ଏଠି ଯଜ୍ଞ ପାଇଁ ବନ୍ଦାଣ ଚାଲିଛି। କେତେ ସୁନ୍ଦର ଫୁଲ ସଜାଇଛି। ଏଠି ବୃନ୍ଦାବତୀ ମା ଅଛନ୍ତି। ବହୁତ ହି ଲୋକ ଭିଡ଼ ଅଛନ୍ତି, କାହିଁକିନା ସେମାନେ ସବୁ କଳସ ନେବାକୁ ଯାଉଛନ୍ତି ବୁଡ଼େଇବା ପାଇଁକି, ସେଥିପାଇଁ ଭିଡ଼ ହେଇଛି ବହୁତ। ଆଉ କଳସ ବୁଡ଼ା ହୁଏ ଯଜ୍ଞ ପାଖରେ। ଦେଖନ୍ତୁ, ପ୍ରଭୁ ଜୟ ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ ମହାବଲି ହନୁମାନ କି ଜୟ, ଅଞ୍ଜନୀ ପୁତ୍ର ହନୁମାନ ଜୟ, କେଶରୀ ନନ୍ଦନ ହନୁମାନ କି ଜୟ। ଦେଖନ୍ତୁ, ସବୁ ଲୋକ ଅପେକ୍ଷାରେ ଅଛନ୍ତି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଯେଉଁମାନେ ଯାହା ଭୋଗ ଆଣିଛନ୍ତି, ଟିକେ ପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ। ଇଏ ଆମ ଗାଁର ପ୍ରତ୍ୟେକ ଠାକୁର, ଯାହା ବି ଆମେ ଆଜି ପର୍ଯ୍ୟନ୍ତ ମାଗିଛୁ, ସବୁ ଭଗବାନ ଆମକୁ ଦେଇଛନ୍ତି, ପ୍ରଭୁ ବଜରଙ୍ଗବାଲି। ଆଉ ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଆଉ ଦେଖନ୍ତୁ, ପ୍ରଭୁଙ୍କୁ ଦେଖିଦେଲେ ତ ପୁରା ଆଖିରେ ଲୁହ ପଳେଇ ଆସୁଛି। ତାପରେ ଭୋଗ ନେଇକି ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ପୁରା ଗାଁ ପରିବେଶଟା ଦେଖନ୍ତୁ। ମୁଁ ସେଇଟା ହିଁ ଆପଣଙ୍କୁ ଦେଖାଉଛି, ଗାଁଟା କେମିତି ଆକ୍ଚୁଆଲି। ଆଉ କେତେ ସାରା ଗଛ ଫଛ ସବୁ ଅଛି, ଗାଈ ବନ୍ଧା ହେଇଛି। ରାସ୍ତା ପରିବେଶ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ବାଏ।